ବଣ୍ଡାଘାଟିରେ କରୋନା ନିୟମଗିରିକୁ ମାଡ଼ିଲା ସଂକ୍ରମଣ। ଅର୍ଗସର ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ। କରୋନା କେମିତି ଦାଉସଧୁଛି ତାହା ବଣ୍ଡାଘାଟିର କାହାଣୀରୁ ସହଜରେ ଅନୁମାନ କରାଯାଇପାରେ। ବଣ୍ଡାଘାଟିରେ ବାର ଜଣ ଆଦିବାସୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଛି, କାରଣ କରୋନାକୁ ଭଲ ଭାବେ ବୁଝିନଥିବା ଲୋକ ଯେତେବେଳେ କରୋନାରେ ଆକ୍ରାନ୍ତ ହୁଅନ୍ତି, ଅନୁମାନ କରନ୍ତୁ କ'ଣ ହେଉଥିବ ସ୍ଥିତି। କରୋନାରେ ସଂକ୍ରମିତ ହୋଇଥିବା ଏହି ବାର ଜଣଙ୍କୁ ଏବେ ଜିଲ୍ଲା ମୁଖ୍ୟ କୋଭିଡ୍ ସେଣ୍ଟରରେ ରଖାଯାଇଛି। ଅଞ୍ଚଳରେ କୋଭିଡ୍ ପରୀକ୍ଷାକୁ ମଧ୍ୟ ତ୍ୱରାନ୍ୱିତ କରାଯାଉଛି। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ନିୟମଗିରିର। ପ୍ରଥମ ଥର ପାଇଁ ଚିହ୍ନଟ ହୋଇଛନ୍ତି 6 ଜଣ କରୋନା ପଜିଟିଭ। ଏମାନଙ୍କ ମଧ୍ୟରୁ 5 ଜଣ ଔଷଧ ଖାଇବାକୁ ମନା କରୁଥିବା ଜଣାପଡ଼ିଛି। ସେହି 12 ଜଣ ମଧ୍ୟରୁ 8 ଜଣ ବର୍ତ୍ତମାନ ଭଲ ଅଛନ୍ତି, ବର୍ତ୍ତମାନ ଔଷଧ ଖାଉଛନ୍ତି, ଆଉ 4 ଜଣ ରିକଭରି ହେଉଛି। ତାଙ୍କ ଘରର ଯେତେକ ଲୋକ ଆମେ ସମସ୍ତଙ୍କୁ ବର୍ତ୍ତମାନ ଟେଷ୍ଟ କରିସାରିଲୁ, କଣ୍ଟାକ୍ଟ ଟ୍ରେସିଂରେ ନେଇକି ଆମେ ଟେଷ୍ଟ କରିସାରିଲୁ। ଆଉ ତତ୍ସହିତ ସେ ଗାଁରେ ରେଗୁଲାରଲି ହେଲ୍ଥ ଚେକଅପ୍ ହେଉଛି ଏବଂ କୋଭିଡ଼ ପାଇଁ ସଚେତନତା ହେଉଛି। ଅଙ୍ଗନବାଡ଼ି, ଆଶା, ଗାଁ କଲ୍ୟାଣ ସମିତି, GKS ମେମ୍ବର୍ ଏବଂ ତା ସହିତ ଅଲଗା SSG ଗ୍ରୁପ୍ ମାନେ ସବୁ ସେମାନେ କରୁଛନ୍ତି। ଆମେ 2 ଟିମ୍ ସେଠି କରାହେଇଛି ପଞ୍ଚାୟତ ସମିତି ତରଫରୁ। ଗୋଟେ ହେଉଛି ମୁଦ୍ରିପଡ଼ାର ଗୋଟିଏ ଜାଗାରେ ଗୋଟେ ଟିମ୍ ଅଛି, ଆଉ ଗୋଟେ ମାଇଗ୍ରାଣ୍ଟ ଲେବର୍ ବା ପଜିଟିଭ୍ କେସ୍ ରଖିବା ପାଇଁ ଗୋଟେ CC କରାହେଇଛି। ଅନ୍ୟପକ୍ଷରେ ଖାଲି ବଣ୍ଡାଘାଟି ଅବା ନିୟମଗିରି କାହିଁକି, ସମଗ୍ର ରାଜ୍ୟର ସ୍ଥିତିକୁ ଦେଖି ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର କହିଛନ୍ତି, ଲକ୍ଡାଉନ୍ ମାନିଲେ କରୋନା ଚେନ୍କୁ ଭାଙ୍ଗି ହେବ, ସାମାଜିକ ଦୂରତା ହିଁ କରୋନାକୁ ରୋକିପାରିବ। ଭାଇରସ୍ ଦେଖେ ନାହିଁ ଗ୍ରାମାଞ୍ଚଳ କି ସହରାଞ୍ଚଳ। ବରିଷ୍ଠ ଚିକିତ୍ସକ ଡାକ୍ତର ନିରଞ୍ଜ ମିଶ୍ର କହିଛନ୍ତି, 3 ସପ୍ତାହ ହେଲାଣି ଗାଁରେ ବଢ଼ି ଚାଲିଛି ସଂକ୍ରମଣ, ଟେଷ୍ଟିଂ ନଥିବାରୁ ସମସ୍ୟା ଉପୁଜୁଛି। ଗ୍ରାମାଞ୍ଚଳରେ ଆଣ୍ଟିଜେନ୍ ଟେଷ୍ଟିଂ କରାଯାଉଥିବାରୁ 40-50% ପଜିଟିଭ୍ ବାହାରୁଛି। ଗାଁରେ ଲକ୍ଡାଉନ୍ ବାଧ୍ୟତାମୂଳକ ହେଉନଥିବାରୁ ସଂକ୍ରମଣ ବଢ଼ି ଚାଲିଛି। ତେବେ ସରପଞ୍ଚ, ମୁଖିଆ ଓ NGO ମାଧ୍ୟମରେ ଗାଁରେ ଲୋକଙ୍କୁ ବୁଝାଇବାକୁ ପଡ଼ିବ। ହଁ, ପଜିଟିଭିଟି ହାର କମିଛି। ଗତ ପ୍ରାୟ ସପ୍ତାହେ ଧରି ଆମେ 10,000-12,000 ଭିତରେ ଅଛେ। ତାମାନେ ଏକ ପ୍ରକାର ଆମେ ଗୋଟେ ଷ୍ଟେବୁଲ କଣ୍ଡିସନରେ ବର୍ତ୍ତମାନ ପାଇଁ ଅଛେ। ଯଦି ଲକ୍ଡାଉନ୍ ଠିକ୍ରେ ଲୋକ ମାନିବେ, ଏ ଯେଉଁ ଟ୍ରାନ୍ସମିସନ୍ ଚେନ୍ ବ୍ରେକ୍ କରିବା ପାଇଁ ଲୋକ ଯେଉଁ ଆପଣଙ୍କ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ଏକାଠି ହେବେନି, ଗହଳି କରିବେନି, ଦୂରତା ରକ୍ଷା କରିବେ, ମାସ୍କ ପିନ୍ଧିବେ, ତାହେଲେ ଚେନ୍ଟା ଭାଙ୍ଗିବ। ଚେନ୍ ଭାଙ୍ଗିଲେ ଆମେ ସାଧାରଣତଃ ଏହା ଅବଜର୍ଭ କରାହେଇଛି ଲକ୍ଡାଉନ୍ର ସାଧାରଣତଃ 2-8 ସପ୍ତାହ ପରେ ତା'ର ଇଫେକ୍ଟ ପ୍ରୋମିନେଣ୍ଟ ହେଇକି ଜଣାପଡ଼େ। ତେଣୁ ଆମେ ଭାବୁଛେ କିଛି ପରିମାଣରେ କମିବ। ଗାଁରେ ତ କିଛି ପରିମାଣରେ ଫୋକସ୍ କରିବାକୁ ପଡ଼ିବ। ଲକ୍ଡାଉନ୍ ସଟ୍ଡାଉନ୍ଟାକୁ ଗାଁମାନଙ୍କରେ ଜବରଦସ୍ତି ଆପଣ ଏନ୍ଫୋର୍ସ କରିବାଟା ମୋ ମତରେ ଡିଫିକଲ୍ଟ। ସେମାନଙ୍କର ତାଙ୍କୁ ବୁଝାଇବାକୁ ପଡ଼ିବ। ତେଣୁ ସେତିକିରେ ଗାଁର ସରପଞ୍ଚ, ମୁଖିଆ ଲୋକମାନଙ୍କୁ, ଟିଚର୍ମାନଙ୍କୁ, NGOs ମାନଙ୍କୁ, ଆଶାକର୍ମୀମାନଙ୍କୁ ଇନଭଲ୍ଭ କରିବାକୁ ପଡ଼ିବ। ତାଙ୍କ ପାଖରେ ଟେଷ୍ଟଟା ପହଞ୍ଚାଇବାକୁ ପଡ଼ିବ। ସେମାନଙ୍କୁ କୋଭିଡ଼୍ର ଭୟାବହତା ଉପରେ ବୁଝାଇବାକୁ ପଡ଼ିବ। ସେଇଟା ମାସ୍କ ପିନ୍ଧିବାର ମାନେ କେତେ ଜରୁରୀ ସେଇଟା ତାଙ୍କୁ ବୁଝାଇବାକୁ ପଡ଼ିବ। ସେତିକି ଯଦି କଲେ ମୋ ମତରେ ଗାଁରେ ବେଶ୍ କଣ୍ଟ୍ରୋଲ୍ ହୋଇପାରିବ। TMC କାମ କରୁନଥିବା ନେଇ BJP ରାଜ୍ୟ ସଭାପତି ସମୀର ମହାନ୍ତି ଗତକାଲି ଅଭିଯୋଗ ଆଣିଥିଲେ। ଏପରିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରି ସବୁ ଗାଁ ଓ ୱାର୍ଡ ସ୍ତରରେ ସମସ୍ତ ରାଜନୈତିକ ଦଳର ନେତାଙ୍କୁ ନେଇ ଏକ କୋଭିଡ୍ କ୍ରାଇସିସ୍ ମ୍ୟାନେଜମେଣ୍ଟ କମିଟି ଗଠନ କରିବା ଲାଗି ପ୍ରସ୍ତାବ ଦେଇଥିଲେ। ଆଜି BJP ସାଂସଦ ବସନ୍ତ ପଣ୍ଡା କହିଛନ୍ତି, ଓଡ଼ିଶା ସରକାର ଆଜିର ପରିସ୍ଥିତିକୁ ଗମ୍ଭୀରତାର ସହ ଭାବିବା ଦରକାର। ପଞ୍ଚାୟତ ସ୍ତରରେ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଯିବା ଦରକାର। ଜବାବରେ BJD କହିଛି, ଗ୍ରାମାଞ୍ଚଳରେ ଅଭିଯୋଗ ଆସିଲେ କ୍ୟାମ୍ପ କରି ଟେଷ୍ଟ କରାଯାଉଛି। କୋଭିଡ୍ କ୍ରାଇସିସ୍ ମ୍ୟାନେଜମେଣ୍ଟ କରିବା ପାଇଁ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗାଁରେ ଆଶାକର୍ମୀ ଏବଂ ବିଭିନ୍ନ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନେଇକରି, ବିଭିନ୍ନ ଦଳର ଲୋକଙ୍କୁ ନେଇକରି, ବିଭିନ୍ନ ସମାଜର ପ୍ରତିଷ୍ଠିତ ବର୍ଗଙ୍କୁ ନେଇକରି କ୍ରାଇସିସ୍ ମ୍ୟାନେଜମେଣ୍ଟ ଟିମ୍ ତିଆରି କରିକିରି କୋଭିଡ୍ ମ୍ୟାନେଜମେଣ୍ଟ କେନ୍ତା ଠିକ୍ ହିସାବରେ ହୋଇପାରବା ସେଥିପାଇଁ ଦୃଢ଼ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ସରକାର ଭୁଲୁନ୍ ନାହିଁ ଯେ ଧୀରେ ଧୀରେ ଗ୍ରାମାଭିମୁଖୀ ହେଇ ଚାଲିଛେ କରୋନା ସଂକ୍ରମଣ। ତେଣୁ ଗ୍ରାମାଭିମୁଖୀ ସ୍ୱାସ୍ଥ୍ୟ ସେବା ଆବଶ୍ୟକତା ଭାରତୀୟ ଜନତା ପାର୍ଟି ଅନୁଭବ କରୁଛି। ଗ୍ରାମାଞ୍ଚଳରେ ବହୁ ଜାଗାରେ ଯେଉଁଠି କମ୍ପ୍ଲେନ୍ ଆସୁଛି ସେଠି ସାଙ୍ଗେ ସାଙ୍ଗେ ଆମେ କ୍ୟାମ୍ପ କରୁଛୁ, ମେଡ଼ିକାଲ କ୍ୟାମ୍ପ କରେଇକି।
ତାକୁ ଟେଷ୍ଟ କରାଉଛୁ ଅଧିକ ପରିମାଣରେ ଟେଷ୍ଟ କେମିତି କରାଯିବ ସେ କଥା ବ୍ୟବସ୍ଥା କରାଯାଉଛି ଏବଂ ସାନିଟାଇଜ୍ କେମିତି କରାଯିବ ଫାୟାର୍ ଷ୍ଟେସନ୍ ସହିତ କଥାବାର୍ତ୍ତା କରିକି ସାନିଟାଇଜ୍ କେମିତି କରାଯିବ ଗାଁଗୁଡ଼ିକ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି ଯେଉଁଠି ଯେତେବେଳେ କମ୍ପ୍ଲେନ୍ ଆସିଛି ବିଡ଼ିଓ ତହସିଲଦାର ଏବଂ ମେଡ଼ିକାଲ ଅଫିସରମାନେ ସ୍ୱତନ୍ତ୍ର ଭାବରେ ଟିମ୍ କରିକି ଅପେକ୍ଷା କରି ରହୁଛନ୍ତି ଯେଉଁ ଜାଗାରୁ କମ୍ପ୍ଲେନ୍ ଆସୁଛି ସାଙ୍ଗେ ସାଙ୍ଗେ ଯାଇ ସେ ଜାଗାକୁ ସାନିଟାଇଜ୍ କରିବା ଏବଂ ଲୋକଙ୍କୁ ଅଧିକ ପରିମାଣରେ ଟେଷ୍ଟ କରିକି ଯେଉଁମାନଙ୍କର ପଜିଟିଭ୍ ବାହାରୁଛି ତାଙ୍କୁ ଅଲଗା ଭାବରେ ରଖିବା ଏବଂ ମେଡ଼ିକାଲକୁ ପଠାଇବା ଏ ବ୍ୟବସ୍ଥା ଗ୍ରାମାଞ୍ଚଳମାନଙ୍କରେ ଚାଲୁ ରହିଛି ସହରରେ ବଢ଼ୁଥିବା ସଂକ୍ରମଣକୁ ନେଇ ଚିନ୍ତା ଯେତିକି ବଢ଼ୁଛି ତାଠୁ ଅଧିକ ସଙ୍ଗୀନ ସ୍ଥିତି ରହିଛି ଗ୍ରାମାଞ୍ଚଳରେ ବିଶେଷ କରି ବଣ୍ଡାଘାଟି ଓ ନିୟମଗିରି ଚିନ୍ତା ବଢ଼ାଇଛି ଆବଶ୍ୟକ ଟେଷ୍ଟିଂ ନ ହେବା ସହିତ ଚିକିତ୍ସାକୁ ତ୍ୱରାନ୍ୱିତ କରାନଯିବା କୋଭିଡ୍ ମୁକାବିଲାକୁ ନେଇ ସରକାରଙ୍କ ଲାଗି ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି ବଣ୍ଡାଘାଟିରୁ ଜଗନ୍ନାଥ ଦଳାଇ ରାୟଗଡ଼ାରୁ ଅଜୟ ରଥ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍